ପିଲାମାନେ ଅମ୍ଳ କ୍ଷାର ଓ ଲବଣ ଚାପ୍ଟର ଏତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପୂର୍ବରୁ ତୁମକୁ କରିବାର ଅଛି। ଦେଖିବ ହେଲା ଏତିକି କ୍ୱେଶ୍ଚିନ୍ ଯେଉଁ କରିବେ ନା ତୁମ ଏକ୍ଜାମ୍ରେ ଏପରି କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିଯିବ। ଆଉ ଏଠି ତୁମକୁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି ସେଗୁଡ଼ିକ ଦେଖ ଏପରି ଭାବରେ ତୁମକୁ ମିଳିଯିବ। ତା ସହିତ ଦେଖ ତା'ର ଆନ୍ସର୍ ମଧ୍ୟ ହେଲା ଦେଖ ତା'ର ଆନ୍ସର୍ ହେଲା ଦେଖ କ୍ୱେଶ୍ଚିନ୍ ସହିତ ତା'ର ଆନ୍ସର୍ ତୁମେ ତାକୁ କିପରି ଲେଖିବ ତା ମଧ୍ୟ ତୁମକୁ ଏଠି ଡିଟେଲ୍ ବତାଯିବ। ଯେଉଁଥିପାଇଁ ହେଲା ସବୁ କ୍ୱେଶ୍ଚିନ୍କୁ ତୁମେ ଆରାମସେ ତୁମେ ଆଟେମ୍ପ୍ଟ କରି ଆସିପାରିବ। ଆମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ହେଇଗଲା ବୁଝିଯାଉଛି ତ। ଆଉ ଏହାର ତୁମକୁ ପିଡ଼ିଏଫ୍ ଦରକାର ଅଛି ଚିନ୍ତା କର ନା ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଯେଉଁ ଟେଲିଗ୍ରାମ୍ ଚ୍ୟାନେଲ୍ରେ ତାକୁ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ହେଲା ଦେଖ ମୁଁ ତୁମ ପାଇଁ ଗୋଟେ କଣ୍ଡିସନ୍ ରଖୁଛି ହେଲା କାହିଁକିନା ମୋ ଚ୍ୟାନେଲ୍ ଏ ଯେଉଁ ଚ୍ୟାନେଲ୍କୁ ମୋତେ ଗ୍ରୋ କରିବାର ଅଛି। ଦେଖ ହେଇଗଲାଣି ପୁରା ବର୍ଷେ କିନ୍ତୁ ଏବେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଗ୍ରୋ ହୋଇନି ହେଲା ଟାଇମ୍ ଲାଗେ ମୁଁ ଜାଣେ ହେଲା କିନ୍ତୁ ତୁମଠାରୁ ଟିକେ ମୋତେ ସପୋର୍ଟ ଦରକାର। ଯଦି ତୁମେ ସପୋର୍ଟ କରୁଛ ହେଲେ ଚ୍ୟାନେଲ୍ ଆମେ ଜଲ୍ଦି କରି ଆମେ ନିଜେ ସାଙ୍ଗେ ମିଶିକି ଆମେ ଗ୍ରୋ କରିପାରିବା। ତ ଦେଖ ଏହା ଦ୍ୱାରା ତୁମକୁ ପିଡ଼ିଏଫ୍ ମିଳିଯିବ ତା ପାଇଁ ଛୋଟ ଆମେ କଣ୍ଡିସନ୍ ରଖୁଛି ହେଲା ଦେଖ ମୁଁ ତୁମଠାରୁ 1 ଟଙ୍କା ବି ନେବିନି ଖାଲି ମୁଁ ଛୋଟ କଣ୍ଡିସନ୍ ହେଲା ତୁମେ ଯାହା କରିପାରିବ କ'ଣ ଦେଖ ତୁମେ ଲାଇକ୍ କରିନେବ ଭିଡ଼ିଓକୁ ଆଉ କମେଣ୍ଟ କରିନେବ କ'ଣ ଲାଇକ୍ ଆଉ କମେଣ୍ଟ ଦେଖ ତୁମେ ଯଦି ଲାଇକ୍ ଆଉ କମେଣ୍ଟ କରୁଛ ମୁଁ 1 ଟଙ୍କା କମାଇବିନି ଏଠି କିନ୍ତୁ ଦେଖ ଏଠି ଯଦି ତୁମେ ସେପରି କରୁଛ ହେଲା ଯେ ୟୁଟ୍ୟୁବ୍ ଯେଉଁ ରହିଛି ତା ଯେଉଁ ଆଲଗୋରିଦମ୍ ଥାଏ ହେଲା ସେ କହିବ ଯେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଭଲ ରହିଛି ହେଲା ହେଲ୍ପଫୁଲ୍ ଛୁଆମାନଙ୍କ ପାଇଁ ତ ଅନ୍ୟାନ୍ୟ ପିଲାମାନଙ୍କୁ ପଠାଇବ ଆଉ ସେପରି ଭାବରେ ଆମ ଯେଉଁ ଚ୍ୟାନେଲ୍କୁ ଆମେ ସାଙ୍ଗରେ ଆମେ ଗ୍ରୋ କରିପାରିବା ହେଲା ଦେଖ ତ ତୁମକୁ ଯେଉଁ ଲାଇକ୍ର ସିମ୍ପଲ୍ ଛୋଟିଆ କଣ୍ଡିସନ୍ ଅଛି 32 ଲାଇକ୍ ଆସିଲେ ଆଉ କମେଣ୍ଟ ଆଉ 20 ଯଦି ଆସିଯାଉଛି ବୋଲେ ତୁମକୁ ଏଇ ଯେଉଁ ଏହାର ପିଡ଼ିଏଫ୍କୁ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ତୁମକୁ ପୁରା ସାଙ୍ଗେ ସାଙ୍ଗେ ସେୟାର କରାଯିବ ଆରାମସେ ତୁମେ ଏହାର ଫାଇଦା ତୁମେ ନେଇପାରିବ ହେଲା ଆରାମସେ ତୁମେ ନେଇପାରିବ ହେଲା। ତ ବହୁତ ହେଇଗଲା ଚलो ଏବେ ଆମେ ଏହାର ଯେଉଁ ଆମ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ରହିଛି ଆମେ ଆନ୍ସର୍ ସହିତ ଆମେ ଡିସ୍କସ୍ କରିନେବା। ତ ପ୍ରଥମେ ହେଲା ଦେଖ ଏଇ ଚାପ୍ଟର ଆଉ କିଛି କମ୍ କ୍ୱେଶ୍ଚିନ୍ ଅଛି ତାକୁ ଆମେ ଡିସ୍କସ୍ କରିବା ଆଉ ସେପରି କ୍ୱେଶ୍ଚିନ୍ ଦେଖିବାକୁ ମିଳିଯିବ ହେଲା ଟିକେ ମୁଁ ତୁମକୁ କହିଲି ଚलो ଛାଡ଼ ଏବେ ଦେଖ କ୍ୱେଶ୍ଚିନ୍ କରିବା ପିଏଚ୍ କାହାକୁ କହନ୍ତି ବୁଝାଅ ଦୁଇଟି ଉଦାହରଣ ଦେଇ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବୁଝାଅ ଏ ଯେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ଦେଖ ପିଏଚ୍ କାହାକୁ କହନ୍ତି ବୁଝାଅ କହିଲେ ତୁମକୁ ଏଇ ଯେଉଁ ଡେଫିନେସନ୍ ତୁମକୁ ଲେଖିବାର ଅଛି କ'ଣ ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ସୂଚିତ କରେ କୌଣସି ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପ କରିବା ପାଇଁ ପିଏଚ୍କୁ ବ୍ୟବହାର କରାଯାଇଥାଏ। ଏହାକୁ ତୁମକୁ କ'ଣ ଲେଖିବାର ଅଛି ଏହାକୁ ଯଦି ତୁମକୁ ଡିଟେଲ୍ ବୁଝିବାର ଅଛି ଦେଖ ଏହା ପାଇଁ ଆମେ ୱାନ୍ସ ଭିଡ଼ିଓ ଏ ଯେଉଁ ଅମ୍ଳ କ୍ଷାର ଲବଣକୁ ନେଇକି ଯେଉଁ ଜଟ ରହିଛି ତାକୁ ୱାନ୍ସ ଭିଡ଼ିଓ ଡିଟେଲ୍ ଆମେ ପଢ଼ା ହେଇଛୁ ସେଥିପାଇଁ ତୁମେ ଆରାମ ସବୁ କିଛି ମନେ ରଖିକି ବୁଝିପାରିବ ହେଲା ତୁମେ ତାକୁ ଯାଇକି ତୁମେ ଦେଖିନେବ ହେଲା ଚ୍ୟାନେଲ୍ରେ ଆମକୁ ମିଳିଯିବ। ଆଉ ଏହାର ଦୈନନ୍ଦିନ ଜୀବନରେ କିପରି ଭାବରେ ତା ଗୁରୁତ୍ୱ ରହିଛି ହେଲା ତାକୁ ନେଇକି ଦେଖ ଆମ ବହୁତ ସାରା ପଏଣ୍ଟ ଥିଲା ହେଲା ତୁମେ ଯେକୌଣସି ଦୁଇ କି ତିନିଟି ତୁମେ ମନେ ରଖିଦେବ ଆରାମସେ ଲେଖିପାରିବ ହେଲା। ଆମ ଅମ୍ଳ ବର୍ଷା ଯେଉଁ ରହିଛି ଆମ ଯେଉଁ ପେଟ ବ୍ୟଥା ହେଇଛି ଯେଉଁ ଏସିଡ଼ ଅଧିକ ଯେଉଁ ବାହାରି ଯାଇଥାଏ ତାପରେ ଆମର ଯେଉଁ ଦାନ୍ତ କ୍ଷୟ ହେଇଛି ହେଲା ଆଉ ଆମର ଯେଉଁ ରହିଛି ମହୁମାଛି ଆଉ ବିଛୁଆତିକୁ ନେଇକି ହେଲା ଯେକୌଣସି ତୁମେ 2ରୁ 3ଟି ମନେ ରଖିଦେବ ଆରାମସେ ତୁମେ ଲେଖିଦେବ ଆରାମସେ ହେଇଯିବ। ଦେଖ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏବେ ଯେଉଁ ପଡ଼ିବା ଲବଣ ଗୁଡ଼ିକ ହେଲା ଆମ ଏପରି ଭାବରେ ତୁମକୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି ଦେଖ ଏଠି କ'ଣ ଆମ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଓ ଏହାର ବ୍ୟବହାର ଗୁଡ଼ିକ ଲେଖ କହିବ ଦେଖ ବ୍ଲିଚିଂ ପାଉଡ଼ର ଏହାର ପ୍ରସ୍ତୁତି ଏପରି ଭାବରେ ହେଇଥାଏ ଆଉ ଏହାର ବ୍ୟବହାର ଏପରି ଭାବରେ ହେଇଥାଏ। ଆଉ ଦେଖ ଏଇ ଯେଉଁ ବ୍ୟବହାର ରହିଛି ନା ମୁଁ ତାକୁ ପୁରା ସମ୍ପୂର୍ଣ୍ଣ ବାକ୍ୟରେ ମୁଁ ଲେଖିନି ତୁମେ ସମ୍ପୂର୍ଣ୍ଣ ବାକ୍ୟରେ ଏକ୍ଜାମ୍ରେ ଲେଖିବାର ଅଛି ଏପରି ନାହିଁ ଏପରି ତୁମେ ଛାଡ଼ିବନି ହେଲା ସମ୍ପୂର୍ଣ୍ଣ ବାକ୍ୟରେ ଦେଖ ଏପରି ଇଜି କ୍ୱେଶ୍ଚିନ୍ ତୁମେ ଏହାକୁ ନେଇକି ହେଲା ଏହାକୁ ତୁମେ ମନେ ରଖିବାର ଅଛି ଏଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ ଦେଖ ତାପରେ ଡାଇରେକ୍ଟଲି ଏପରି ତୁମେ ପଚାରିପାରିବ ନହେଲେ ଏହାକୁ ପୁରା ଇନଡାଇରେକ୍ଟଲି ମଧ୍ୟ ତୁମେ ପଚାରିପାରିବ। ତ କିପରି ଖାଇବା ଲୁଣ ବ୍ୟବହାର କରି ବ୍ଲିଚିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ ରାସାୟନିକ ସମୀକରଣ ସହ ଆଲୋଚନା କର ବୁଝାଉଛି ତ। ତ ଦେଖ ହେଲା ଗୋଟେ ଜିନିଷ ତ ମନେ ରଖିବାର ପ୍ରତ୍ୟେକ ମନେ ରଖିବାର ଅଛି ଦେଖ ଖାଇବା ଲୁଣ ବୋଲି କ'ଣ ଆମ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା NaCl ତାକୁ ନେଇକି ଆମେ କିପରି ଭାବରେ ବ୍ଲିଚିଂ ପାଉଡ଼ର କରିବାର ଅଛି ତାକୁ ଆମକୁ କହୁଛି ବୁଝାଉଛି ତ ଦେଖ ହେଲା ଏଠି ଯେଉଁ ଲେଖା ହେଇଛି ହେଲା ଦେଖ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ଆମ ଖାଇବା ଲୁଣ ତ ତାକୁ ନେଇକି ଦେଖ ଆମେ କିପରି ଭାବରେ କରାଯାଏ ଏହାକୁ ଲେଖା ହେଇଛି ତ ଏହାକୁ ତୁମକୁ ଲେଖିନେବାର ଅଛି କନଫ୍ୟୁଜ୍ ହେବାର ନାହିଁ। କ୍ୱେଶ୍ଚିନ୍ କ'ଣ ଦେଖ ଖାଇବା ଲୁଣ କହିଲା କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବ୍ୟବହାର କରି କିପରି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରାଯାଏ କହିକି ତୁମେ କହିବ ହେଲେ ମଧ୍ୟ ତୁମକୁ ଏହାକୁ ଲେଖିବାର ଅଛି ତେଣୁ ଏହା ପାଇଁ ପ୍ରିପେୟାର ହେଇଯିବାର ଅଛି ଆଉ ଏହାକୁ ତ ମନେ ରଖିବାର ଅଛି ଏଇ ରିଆକ୍ସନ୍ ୱିଥ୍ ଦେଖ ଆଲୋଚନା କର କହିଲା ପରେ ଆଉ ତୁମକୁ ଏଥିପାଇଁ ମଧ୍ୟ ତୁମେ ଲେଖିବାର ଅଛି ଇଜି ପିଜି କରିପାରିବ ହେଲା। ତାପରେ ନେକ୍ସଟ କ'ଣ ବେକିଂ ବା ଖାଇବା ସୋଡ଼ା ହେଲା ତାକୁ ନେଇକି କ୍ୱେଶ୍ଚିନ୍ ଦେଖ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରିବ ବେକିଂ ବା ଖାଇବା ସୋଡ଼ା କିପରି ଭାବରେ ପ୍ରସ୍ତୁତ କରାଯାଏ ତ ତୁମେ ଏଇ ଯେଉଁ ରିଆକ୍ସନ୍କୁ ନେଇକି ତୁମକୁ ଲେଖିବାର ଅଛି ଦେଖ ଏହାର ମୁଁ ଷ୍ଟେଟମେଣ୍ଟ ଲେଖିନି କିନ୍ତୁ ତୁମେ ଲେଖିଦେବ ଦେଖ ଆମେ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଜଳ ହେଲା ବା ଆମେ ଦେଖ ଏଠି ଯେଉଁ ଲେଖା ହେଇଛି କ'ଣ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍
ଜଳୀୟ ଦ୍ରବଣକୁ ହେଲା ପ୍ରଥମେ ଏପରି ଲେଖିକି ଆମେ କାର୍ବନ ଡାଇଅକ୍ସାଇଡ଼ ଆଉ ଏମୋନିଆ ସହିତ ଯଦି ଆମେ ପ୍ରତିକ୍ରିୟା କରିବା ବୋଲେ କ'ଣ ବାହାରିଥାଏ ଆମ ଖାଇବା ସୋଡ଼ା ହୋଇଥାଏ। ତୁମେ ସେପରି ଲେଖିପାରିବ ହେଲା। ଆଉ ଏହାର ବ୍ୟବହାର ଦେଖ ପୁରା ଫୁଲ୍ ବାଗରେ ତୁମେ ନିଜେ ଲେଖିବାର ଅଛି। ଆଉ ଏହାକୁ ଇନଡାଇରେକ୍ଟଲି ଏପରି ମଧ୍ୟ ପଚାରିପାରିବ। ଦେଖ ଖାଇବା ଲୁଣ ବ୍ୟବହାର କରି ଖାଇବା ସୋଡ଼ା କିପରି ଭାବରେ ପ୍ରସ୍ତୁତ କରାଯାଏ ସମୀକରଣ ସହିତ ମୁଁ ଆଲୋଚନା କର। ବୁଝାଉଛି ତ ପିଲେ ଏଠି ମଧ୍ୟ ଦେଖ ଆମ କ'ଣ ଖାଇବା ଲୁଣ ବୋଲେ କ'ଣ ଆମ NaClକୁ ନେଇକି ହେଲେ ଏଠି ମଧ୍ୟ ତୁମ ସେପରି ଭାବରେ ଲେଖିବାର ଅଛି। ବୁଝାଉଛି ତ କ'ଣ ଆମେ ଖାଇବା ଲୁଣକୁ ଆମେ ଖାଇବା ଲୁଣର କ'ଣ ନହେଲେ ପୁରା ସିମ୍ପଲି ତୁମେ ଏହାକୁ ଲେଖି ପ୍ରଥମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ହେଲା ଆମେ ଯଦି କ'ଣ ଆମେ ଏପରି ଭାବରେ ଯଦି କରିଥାଉ ଏହାକୁ ଦୁଇଟାକୁ ନେଇକି ବୋଲେ ଆମ ଏପରି ହେଇଥାଏ। ଆଉ ଯଦି ତୁମେ କିଛି ବୁଝାଉନି ତ ତୁମେ ଏହାକୁ ମନେ ରଖିବାର ଅଛି ଏହାକୁ ତୁମେ ଲେଖିବାର ଅଛି। ବୁଝାଉଛି ତ ହେଲା। ଯଦି ତୁମକୁ ଏହାକୁ ହେଲା ଏହାର ଏକ୍ସପ୍ଲେନେସନ୍ ତୁମକୁ ଦରକାର ଅଛି ହେଲେ ତୁମେ କମେଣ୍ଟ କରିବ ହେଲା। ମୁଁ ଯେତେବେଳେ ଏହାକୁ ପ୍ରୋଭାଇଡ଼ କରିବି ନା ତୁମ ଟେଲିଗ୍ରାମରେ ହେଲା 30 କମେଣ୍ଟ ଆଉ କେତିକି 30 କମେଣ୍ଟ ଆଉ 20 କମେଣ୍ଟ ଆଉ 30 ଲାଇକ୍ ଯେଉଁ ହେଲା ପରେ ହେଲେ ତୁମେ ତ କମେଣ୍ଟ କରିବ ନା ତ ସେଠି ମୁଁ ଏହାକୁ ମଧ୍ୟ ଏ ସାଇଡ଼୍ରେ ଲେଖିଦେଇଥିବି ହେଲା। ତୁମେ ଯଦି କମେଣ୍ଟ କରିବ ହେଲେ ମୁଁ ତାକୁ ଏଠି ମଧ୍ୟ ଲେଖିଦେଇଥିବି। ତାପରେ ଏହାର ବ୍ୟବହାରକୁ ନେଇକି ଦେଖ ତାପରେ ସେପରି ଭାବରେ ଆମ ଧୋଇବା ସୋଡ଼ାକୁ ନେଇକି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରିବ। ନହେଲେ ଏପରି ତୁମେ ଇନଡାଇରେକ୍ଟଲି ଦେଖ ପଚାରିପାରିବ। ଦେଖ ଏଠି ଟିକେ ଦେଖ ନା କ୍ୱେଶ୍ଚିନ୍ ଏଇଟା ଦେଖିପାରିଲେ ଧୋଇବା ସୋଡ଼ାରୁ ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ଭାବରେ ପ୍ରସ୍ତୁତ କରାଯାଏ ହେଲା ରାସାୟନିକ ପ୍ରତିକ୍ରିୟା ସହିତ ଆମକୁ ଏଠି କହୁଛି ହେଲା। ବୁଝାହେଉଛି ତ ଦେଖ ଆମକୁ ଧୋଇବା ସୋଡ଼ାକୁ ଯଦି ଆମେ ଉତ୍ତପ୍ତ କରିବା ତାହେଲେ ଆମ ଏପରି ହେଇଥାଏ ସୋଡ଼ିୟମ୍ କାର୍ବୋନେଟ୍ ହେଇଥାଏ। ତ ତାପରେ ଏଇ ଯେ ସୋଡ଼ିୟମ୍ କାର୍ବୋନେଟ୍କୁ ଯଦି ଆମେ କ'ଣ କରିବା ପୁନଃ ସ୍ଫୁଟିକୀକରଣ କରିବା ତାହେଲେ ଆମ ଏପରି ଭାବରେ ଆମ ଧୋଇବା ସୋଡ଼ା ଆମ ହେଇଥାଏ। ତ ତୁମକୁ ଏହାକୁ ଏପରି ଲେଖିବାର ଅଛି। ବୁଝାଉଛି ତ ଦେଖ ଏହା କ'ଣ ଖାଇବା ସୋଡ଼ାରୁ ଆମ ଧୋଇବା ସୋଡ଼ା ଏପରି ଭାବରେ ଆମେ ପ୍ରସ୍ତୁତ କରାଯାଇଥାଏ। ଆଉ ଏହାର ବ୍ୟବହାର ଏଠି ଲେଖା ହେଇଛି। ଦେଖ ତାପରେ ଆମର ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ନେଇକି ହେଲା। ଦେଖ କ୍ୱେଶ୍ଚିନ୍ କ'ଣ କହିଲା ଆମ ଜିପ୍ସମ୍ ଅଣୁ ସଂକେତ ଲେଖ। ସଂକେତ କ'ଣ ହୋଇଥାଏ ଆମ ଜିପ୍ସମ୍ ଅଣୁ ସଂକେତ ଆମ ଏପରି ହେଇଥିଲା ଏହା ଆମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଲା। ଏହା ଆମ ଜିପ୍ସମ୍ ଅଣୁ ସଂକେତ ଆମ ଏପରି ହେଇଥାଏ। ଏହାକୁ ଯଦି ଆମେ 100°C ଉତ୍ତପ୍ତ କଲେ କ'ଣ ହୁଏ ରାସାୟନିକ ସମୀକରଣ ଲେଖ। ତ ଏହାକୁ ତୁମକୁ କ'ଣ ଲେଖିବାର ଅଛି। ଯଦି ଆମେ ଆମେ ଯଦି ଏତିକି ଆମେ କରିବା କ'ଣ ହେଇଥାଏ ଆମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମ ହେଇଥାଏ। ବୁଝାଉଛି ତ ତାପରେ ଉତ୍ତପ୍ତ କଲା ପରେ ମିଳୁଥିବା ମୁଖ୍ୟ ଉତ୍ପାଦ ଜଳରେ ମିଶାଇଲେ ହେଲା ଉତ୍ପନ୍ନ ହେଉଥିବା ପଦାର୍ଥର ନାମ ଲେଖ ହେଲା। ଯଦି ଦେଖ ପୁଣି ହେଲା ଏ କ'ଣ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେଉଁ ଉତ୍ତପ୍ତ ଏଇଟାକୁ ଯଦି କରିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେବ ଯଦି ତାକୁ ପୁଣି ଆମେ ୱାଟର ଦେଇଦେବା ଆମେ ଜଳ ଦେବା କ'ଣ ହେଇଥାଏ ଆଉ ପୁଣି ଆମେ ଜିପ୍ସମ୍ ହେଇଯାଇଥାଏ। କ'ଣ ହେଇଥାଏ ପଦାର୍ଥ କ'ଣ ଆମେ ଜିପ୍ସମ୍ ହେଇଯାଇଥାଏ। ଆଉ ଏହାର ବ୍ୟବହାର ତ ମନେ ରଖିବାର ଅଛି ହେଲା। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ତାପରେ ଆଉ କ'ଣ ତୁମେ କ୍ୱେଶ୍ଚିନ୍ ପଚାରିପାରିବ ହେଲା। ତ କ୍ଲୋର ଆଲକାଲି ପ୍ରଣାଳୀ କ'ଣ ତାକୁ ବୁଝାଅ ରାସାୟନିକ ସମୀକରଣ ସହିତ। ତ ତୁମକୁ ଏହାକୁ ତୁମକୁ ଲେଖିବାର ଅଛି। ତାପରେ ନେକ୍ସଟ ଦେଖ ଆମ ଯେଉଁ ନ୍ୟୁଟ୍ରାଲାଇଜେସନ୍ ଯେଉଁ ରହିଥିଲା ପ୍ରଶମନୀକରଣ ଏହାକୁ ନେଇକି ହେଲା ଅମ୍ଳ କ୍ଷାରକୁ ଯଦି କରିଥାଉ ପ୍ରତିକ୍ରିୟା ତାକୁ ପ୍ରଶମନୀକରଣ କହିଥାଉ। ଏହାକୁ ନେଇକି ଗୋଟେ ଉଦାହରଣ ତୁମକୁ ହେଲା ଏହାକୁ ଲେଖିବାର ନାହିଁ ହେଲା ଏହାକୁ ଲେଖିବାର ନାହିଁ ଖାଲି ଏହାକୁ ତୁମକୁ ଲେଖିବାର ଅଛି। ତାପରେ ଆମ ସୂଚକ କ'ଣ ଆଉ ସୂଚକ ବିଷୟରେ କ'ଣ ଆମ ହେଇଥାଏ କିପରି ଭାବରେ ଦେଖ ଏଠି ମୁଁ ଲେଖିଦେଇଛି ଆଉ ଏହାକୁ ଟିକେ ବୁଝିବାର ଅଛି। ତ ଆମ ଯେଉଁ ସିଓର ଭିଡ଼ିଓ ତୁମେ ତାକୁ ଦେଖିଦେବ। ତାପରେ ଦେଖ ଆମ ଯେଉଁ ରାସାୟନିକ ଯେଉଁ ରହିଛି କିପରି ଭାବରେ ହେଇଥାଏ। ଦେଖ ଯଦି ଆମେ ଧାତୁ ଅମ୍ଳ ସହିତ ବା ଅଧାତୁ ଅମ୍ଳ ସହିତ ପୃଥକୀକରଣ କିପରି ଭାବରେ ହେଇଥାଏ ଆଉ ଆମ ଯେଉଁ ରାସାୟନିକ ଯେଉଁ ସମୀକରଣ କିପରି ହେଇଥାଏ ହେଲା। ଦେଖ ଏ ଯେଉଁ ରହିଛି ନା ଏଠି ଆମ ସାୟଦ ମିଷ୍ଟେକ୍ ରହିଛି ଏଇଟା ହେଲା। ଏହାକୁ ତୁମ ବହିରୁ ହେଲା ଏଇ ଯେଉଁ ସମୀକରଣ ତ ବହିରେ ଦିଆହେଇଛି ତ ତାକୁ ତୁମ ବହିରୁ କରେକ୍ଟ କରିନେବ। ଦେଖ ତାପରେ ଯଦି ଆମେ ଦେଖିବା ଆମ ଧାତବ କାର୍ବୋନେଟ୍ କିପରି ଭାବରେ ଅମ୍ଳ ସହିତ ଆମ ଅଧାତବ ହାଇଡ୍ରୋଜେନ୍ ଦେଖ ଆମ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ଭାବରେ ପ୍ରତିକ୍ରିୟା କରନ୍ତି। ତ ଏହା ପାଇଁ ଏହି ରିଆକ୍ସନ୍ ରହିଛି। ତାପରେ ଆମ ଯେଉଁ ଧାତବ ଅକ୍ସାଇଡ଼ ଅମ୍ଳ ସହିତ ଆଉ ଅଧାତବ ଅକ୍ସାଇଡ଼ କ୍ଷାର ସହିତ କିପରି ଭାବରେ ରିଆକ୍ସନ୍ କରନ୍ତି ତା ସହିତ ଆମ ଯେଉଁ ଗୋଟେ ରିଆକ୍ସନ୍ ତାକୁ ମନେ ରଖିବାର ଅଛି। ଆଉ ଚୂନ ପାଣିରୁ ଆମ କିପରି ହେଇଥାଏ। ତ ଏହାକୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ହେଲା ଆମ ପୂର୍ବଟା ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଲାଷ୍ଟ ଏହା ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ନୁହେଁ ତୁମେ ଏହାକୁ କିଛି କରିବାର ନାହିଁ। ତ ଏଠି ଆମେ କ୍ଲାସ୍କୁ ଏଣ୍ଡ କରିବା। ତ ଦେଖ ଏଠି ଆମେ ଯେଉଁ ଏସିଡ୍ ବେସ୍ ସଲ୍ଟ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚିନ୍ ଥିଲା ତାକୁ ଡିସ୍କସ୍ କରିଲେ ଆଉ କିପରି ଭାବରେ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିବ ତୁମେ କିପରି ଲେଖିବ କ'ଣ ଲେଖିବ ତାକୁ ନେଇକି ମଧ୍ୟ ଆମେ ଡିସ୍କସ୍ କରିନେଲେ। ଦେଖ ଏ ପଛରେ ଯେଉଁ କିଛି ରିଆକ୍ସନ୍ ଦେଖିଲେ ନା ତାକୁ ନେଇକି ତୁମକୁ ହେଲା କିପରି ହୋଇଥାଏ ତା ସହିତ ଗୋଟେ ରିଆକ୍ସନ୍ ତୁମକୁ ଉଦାହରଣ ସହିତ ତୁମକୁ ମନେ ରଖିବା ନେବାର ଅଛି ଆରାମସେ ହେଇଯିବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।